କୋଉଠିକି? ବାହାରେ ଗୋଟେ ଭାତ ବନେଇବାର ଅଛି। କାହାର କ'ଣ ହେଉଛି କି? ବ୍ରତ ବନେଇବାର ଅଛି। ବ୍ରତ ବନେଇବ? ଏ ବ୍ରତ ଘର ଅଛି ପା। ମାମୁନୁ ମମି ଇଏ କିଏ? ଚେଣ୍ଟ। ସବୁଠି ନଟୁ ଗୋଟେ କାମ କରେ। ମାମୁନୁ ମମିର ବର୍ତ୍ତମାନ ମେକଅପ୍ ସରୁନି। ତାକୁ ଲୋକ ଚିହ୍ନିବେ କି ନାହିଁ ପୁଣି? କେତେ ମିସ୍ ମାନେ ଆଇଛନ୍ତି ଚିହ୍ନିବେନି? ଭିଡ଼ିଓରେ ଦେଖିଏ। ଫେସ୍ଟା ଟିକେ ଦେଖେଇଲେ ସିନା ହବ। ଇଏ ମୁଣ୍ଡ ଡିଓ ମାରି ପକା। ଭୋଜି ଟିକେ ଆଣିକି ଆସିବ। ବୋଲି ଭୋଜି ଆଣିକି ଆସିବ। ଥିଲେ ସିନା ସିଏ ଦିଟା ରେଡି ଆଉ ଭୋଜି ଆଣିକି ଆସିବ ଆଉ କ'ଣ? ଆଉ ସେକା ସେକି ହବ ନା?